ନେତାଜୀ ସ୍ମୃତି ସଂସଦ ବିରିଡ଼ି ମାନପତ୍ର 23/1/2019 ବୁଧବାର ସମ୍ମାନୀୟ ଶ୍ରୀଯୁକ୍ତ ସୁକାନ୍ତ କୁମାର ଦାସ ହରିଶପୁର ତାରସପୁର ଜଗତସିଂହପୁର ମହାଶୟ ନାଟ୍ୟ ଜଗତର ଆପଣ ଜଣେ ଖ୍ୟାତନାମା ଖଳନାୟକ ପ୍ରତି ନାଟକରେ ଆପଣଙ୍କର ଖଳ ଭୂମିକା ଦର୍ଶକ ମହଲରେ ସୃଷ୍ଟି କରିଥାଏ ଅପୂର୍ବ ରୋମାଞ୍ଚ ସ୍ପଷ୍ଟ ସ୍ପଷ୍ଟ ସ୍ୱଳାପ ଉଚ୍ଚାରଣ ଭାବଭଙ୍ଗୀ ଓ ନିଆରା ଅଭିନୟ ଚାତୁରୀରେ ଦର୍ଶକ ମନ ଜିଣିବାରେ ଆପଣ ସିଦ୍ଧସ୍ତ ଆପଣଙ୍କ ନାଟ୍ୟ ପ୍ରତିଭା ସାଧନା ଓ ସିଦ୍ଧିକୁ ସମ୍ମାନ ଜଣାଇ ନେତାଜୀ ସ୍ମୃତି ସଂସଦ ବିରିଡ଼ି ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସମ୍ବର୍ଦ୍ଧିତ କରିବା ସହିତ ଦୀର୍ଘ ନିରାମୟ ଜୀବନ କାମନା କରୁଛି କାଲ୍ୟଗୁରୁ ପଦେ ସୁକାନ୍ତ ହ୍ୟାଲୋ ହ୍ୟାଲୋ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଉପସ୍ଥିତ ଆଜିର ଏହି ସଭାରେ ସମସ୍ତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ସମସ୍ତଙ୍କୁ ମୋ ଅନ୍ତର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି ସମସ୍ତେ ଜାଣିଥିବେ ଯାହା ବାମ ଭାଇ କହିଲେ ମୁଁ ଗୋଟେ ଛୋଟ କଳାକାରଟିଏ ଅଭିନୟ କରିବା ଆମର ପେଶା ନୁହେଁ ଏମିତି ଖୁସିରେ କିଛି ଅଭିନୟ କରେ କିଛି ଲେଖା ମଧ୍ୟ କରିଛି ବାମ ଭାଇ କହନ୍ତି ତୁ ଲେଖିଚାଲ ଆଉ ଜଗନ୍ମାତା ଯେ ଅନୁରୋଧ କରିଛନ୍ତି ମୋ ଯାତ୍ରା ସମାପ ବିଷୟରେ କିଛି କହିବା ପାଇଁ ଆପଣମାନଙ୍କୁ ଅନୁମତି ମିଳିଛି ମୁଁ ପରେ କହିବି ନିଶ୍ଚିନ୍ତ ବିଗତ ଦିନରେ ମୁଁ ଅନେକ ଚରିତ୍ର ଅଭିନୟ କରିଛି ଖଳନାୟକ ମଧ୍ୟ କରିଛି ଖଳନାୟକ ଚରିତ୍ରକୁ ସମସ୍ତେ ଗ୍ରହଣ କରିଛନ୍ତି ଖଳର ଅର୍ଥ ଦୁଷ୍ଟ ବାସ୍ତବ ଜୀବନରେ ଆଜ୍ଞା ମୁଁ ଦୁଷ୍ଟ ନୁହେଁ କିନ୍ତୁ ନାଟକ ଚରିତ୍ରରେ ମୁଁ ଦୁଷ୍ଟ ଅଭିନୟ କରେ ଆଉ ତାକୁ ଆପଣମାନେ ଭଲ ପାଇଛନ୍ତି ମୁଁ ଜାଣି ଖୁସି ହେଉଛି ଯଦି ଯାତ୍ରା ସମାପର ଦୁଷ୍ଟ ଚରିତ୍ର ପ୍ରଦେଶ ଶୁଣିବା ପାଇଁ ଚାହିଁବେ ମୁଁ ନିଶ୍ଚୟ କହିବି ମୁଁ ବଡ଼ କଳାକାର ନୁହେଁ ଆଜ୍ଞା ଛୋଟ କଳାକାର ମୁହଁରୁ ଆପଣମାନଙ୍କୁ ଅନୁମତି ମିଳିଛି ବୋଲି ପଦେ କହୁଛି ଏଇ ଦେଖ ଏଇ ହେଉଛି ଭାରତ ମାନଚିତ୍ର ଆଉ ଏଇ ଜାଗାଟା ହେଉଛି ଦିଲ୍ଲୀ ଭାରତର ରାଜଧାନୀ 1984 ଅକ୍ଟୋବର ମାସ 31 ତାରିଖ ଦିନ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଏହି ସଫର ଜଙ୍ଗଲ ଦେଇ ଯାଉଥିବା ସମୟରେ କେହି ଜଣେ ଆପ ପାଇଁ ତାକୁ ଗୁଡ଼ି କରି ମାରିଥିଲେ ଇନ୍ଦିରା ଗାନ୍ଧୀ କଣ ଦେଶ ଭାଷୀ କଥା କି ହେଉଛି ଯୋଉଠିକି ରାଜୀବଜୀ ସଭାକୁ ଯାଉଥିବା ସମୟରେ ବନ୍ଦ ଥିଲା ଏକ ବାର କେ ସବର୍ଚ୍ଛା ରାଜୀବଜୀ ବଢିଗଲେ କଣ ଦେଶରେ ପ୍ରଧାନମନ୍ତ୍ରୀର ଅଭାବ ରହିଲା କି ସେମିତି ଅଭାବକୁ ମୁଁ ମନେ କରିଦେଲି କଣ ଫସିଗଲ ପାଇଁ ଏଇ ନେଇ 50,000 ଅଛି ସତ ସରକାରରେ ଆସିବ ଧନ୍ୟବାଦ ବିଶେଷ କିଛି କହିବି ନାହିଁ ରହୁଛି ଜୟ ହିନ୍ଦ ଇନକ୍ଲାଭ ଜିନ୍ଦାବାଦ ସମ୍ବର୍ଦ୍ଧନା ପର୍ବର ଚତୁର୍ଥ